ନମସ୍କାର ସାଙ୍ଗମାନେ, ଚାଲନ୍ତୁ ପ୍ରସ୍ତୁତ କରିବା ଗୋଲା ଆଳୁ କଷା। ଆମେ ମାର୍କେଟରେ ବଡ଼ ଆଳୁ ଖାଇ ଖାଇକା ନିହାତି ଭାବରେ ବୋରିଂ ହେଇଯିବାଣି, କିନ୍ତୁ ଏଇ ଜିନିଷ ମାର୍କେଟରେ ବହୁତ କମ୍ ଟାଇମ୍ ମିଳେ। ତାକୁ ଯେବେ ବି ଆମେ ପାଉ, ଆମେ ଆଳୁରେ କିଛି ନା କିଛି ଆଇଟମ୍ ବନେଇ ଦେଇପାରୁ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ନିହାତି ଭାବେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ିକ ପ୍ରଥମରେ ସିଝେଇ ନେଇ ତାକୁ ଛାଣି ଦେଇ ଚୋପା ବାହାର କରି ନେଇଥିଲି। ଆଉ ଏ ଜିନିଷ ଚୋପା ଛଡ଼େଇବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହୋଇଥାଏ। ତ ଏଇ କଷାଟି ରେଡ଼ି କରିବା ପାଇଁ କିଛି ମସଲା ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଯେମିତିକି ଆମର କଞ୍ଚା ଲଙ୍କା, ଗୋଲା ରସୁଣ, ଆମର ଅଦା ଆଉ କାଜୁ ପୋସ୍ତ ଅଳ୍ପ କିଛି ନେଇ ତାକୁ ଗୋଟେ ପେଷ୍ଟ ବନେଇ ନେଲି ପ୍ରଥମେ। ପିଆଜକୁ ଏଠି ମୁଁ ଚୁନ ଚୁନ କରି କାଟି ନେଇ ହାଲକା ସୋରିଷ ତେଲରେ କିଛି ଫୁଟେଇବା ପାଇଁ ଛାଡ଼ିଦେଇ ପିଆଜକୁ ଛାଡ଼ିଦେଲି। ତ ପିଆଜଟି ହାଲକା ବ୍ରାଉନ୍ କଲର୍ ରେଡ଼ି ହେଇ ଆସିଲା ବେଳକୁ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ମୁଁ ଛାଡ଼ିଦେଲି। ତ ଦେଖନ୍ତୁ, ଏଠି ଆମର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏଥିରେ ଆମେ କୌଣସି ପ୍ରକାର ଅନ୍ୟ କେମିକାଲ କଲର୍ ମିଶାଇବା ନାହିଁ। ଆମର ନର୍ମାଲି ଏମିତି କଲର୍ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏ ସବୁ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇ ଆସିଲା ପରେ, ପିଆଜଟା ଜାରି ହେଇସାରିଲାଣି, ସେଠି ମୁଁ କରି ରଖିଥିବା ପେଷ୍ଟକୁ ଛାଡ଼ି ନେଲି। ଏବେ ନେକ୍ସଟ ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ମସଲାକୁ ବିଲକୁଲ ବି ଲଗେଇବେନି। ଏଇ ମସଲାଟି ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ କିଛି ଚିକେନ ମସଲା ନେଉଛନ୍ତି। ଏଠି ମୁଁ ଚିକେନ ମସଲା ନେଉଛି। ଆପଣମାନେ କରି ପାଉଡର ଏବଂ ଅନ୍ୟ ଯେକୌଣସି ମସଲା ମଧ୍ୟ ଆଡ୍ କରିପାରିବେ। ମତେ କିନ୍ତୁ ଚିକେନ ମସଲା ବହୁତ ହି ପସନ୍ଦ ଲାଗେ। ଆର ସ୍ମେଲ ବହୁତ ହି ବଢିଆ ଆସେ। ଦେଖନ୍ତୁ, ତରକାରୀର ଟେଷ୍ଟ ଆଉ ଟିକେ ଖଟା ମିଠା ପାଇଁ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ମୁଁ ଏଠି ଗୋଟେ ମିଡିଲ ସାଇଜର ନେଇଛି। ସେଥିରେ ଟମାଟୋଟା ଆମର ନରମ ହବା ପାଇଁ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏକାଥରେ ନେଇଯିବା। ଟମାଟୋଟି ଏବେ ଆମର ଭଲ ଭାବରେ ସିଝି ସାରିଲାଣି, ମସଲା ସହିତ ମିଶି ସାରିଲାଣି। ଆମର ମସଲାଟି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ତ ଏହି ପରିସ୍ଥିତିରେ ଆମେ ଏଠି ଆଳୁ ଗୁଡ଼ିକ ଛାଡ଼ିଦେବା। ଆଳୁ ଗୁଡ଼ିକ ବହୁତ ହି ସୁନ୍ଦର ଲାଗୁଛି। ଇଚ୍ଛା ହଉଛି ଏମିତି ହିଁ ସିଝା ଆଳୁ ଖାଇବା ପାଇଁ। ଛାଡ଼ନ୍ତୁ, ଦେଖନ୍ତୁ, ଏଠି ଆମର ମସଲାଟି ଆଳୁ ସହିତ ଭଲ ଭାବରେ ମିଶି ସାରିଲାଣି। ସେଥିରେ ଆମେ କିଛି 15 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ମସଲାଟି କଷି ହେଇସାରିଲା ପରେ ସେଥିରେ ଆମେ ପାଣି ଅଳ୍ପ ଛିଞ୍ଚି ଦେଇ ସେଥିରେ ମୁଁ ମେଥି ପତ୍ରକୁ ନେଇଛି। ମେଥି ପତ୍ର ପକେଇ ସାରିଲା ପରେ ହାଲକା ଗରମ ମସଲା ଦେଇ ଗରମା ଗରମ ପ୍ଲେଟରେ ବାଢ଼ି ନେବା। ଆପଣମାନଙ୍କୁ ନିହାତି ଭାବରେ ମୋର ଗୋଲା ଆଳୁ କଷାଟି ବହୁତ ହି ପସନ୍ଦ ଲାଗିଥିବ। ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଦୟା କରିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।